ଏବେ ଖାଲି ପେଟ ପୁରା ଭୋଜନ ଆଉ ସୁଖ ନିଦ୍ରା। କି ଆରାମ। ବଗ ଏମିତି ଧାର୍ମିକ ପଣିଆ ଦେଖେଇ ଠକା ଠକି କରି ସବୁଦିନ ସେ ପୋଖରୀରୁ ମାଛ କଙ୍କଡ଼ା ଆଉ କଇଁଛ ଖାଉଥିଲା ଆଉ ମନେ ମନେ ଖୁସି ହଉଥିଲା। ଦେଖୁ ଦେଖୁ ଦିନେ ସେଇ ବୁଢ଼ା କଙ୍କଡ଼ାର ପାଳି ପଡ଼ିଲା। ଆଉ ବଗ ସେଇ ବୁଢ଼ା କଙ୍କଡ଼ାଟାକୁ ଆଣି ନିଜ ଗଛରେ ପହଞ୍ଚିଗଲା। ଏତେ ମାଛ କଣ୍ଟା? ତାହେଲେ ଏଇ ଦୁଷ୍ଟ ବଗ ଆମକୁ ଆଜି ଯାଏ ମୂର୍ଖ ଭାବି ଠକୁଥିଲା। ରେ ଧୂର୍ତ୍ତ ବଗ, ସମସ୍ତଙ୍କୁ ଭଣ୍ଡେଇ ଏତେ ମାଛ ମାରି ଖାଇଲୁ। ତୋ ଭଳି ପାପୀର ବଞ୍ଚି ରହିବାର ଅଧିକାର ନାହିଁ, ବୁଝିଲୁ? ମତେ ଛାଡ଼ି ଦିଅ ଦୟାକର। ଆଉ କେବେ ତମ ପୋଖରୀକି ମୁଁ ଯିବିନି। ମତେ କ୍ଷମା କରିଦିଅ। ତତେ କ୍ଷମା କରିଦେଲେ ମାଛ ମାନେ କଣ ପୁଣି ବଞ୍ଚି ଉଠିବେ? ତୋ ପାପର ଦଣ୍ଡ ତତେ ଦବାକୁ ପଡିବ। ଦେଖିଲ ତ ପିଲେ,